ଭଗବାନ, ସାବିତ୍ରୀ ଏଠି କେତେବେଳେ ଏମିତି ନାଚିଲାଣି? ସମସ୍ତଙ୍କ ଆଗରେ କାହିଁକି ସେ ଏମିତି ନାଚିଲା? ଏମିତି ହେଲେ ତ ମୋ ମୁଣ୍ଡରେ ବଜ୍ର ପଡ଼ିଯିବ। ହା ସାବିତ୍ରୀ, ସ୍ୱାମୀ ପ୍ରଜ୍ଞାନ ସାରଥୀଙ୍କର ଚରଣ ସ୍ପର୍ଶ କରି ଆଶୀର୍ବାଦ ନେ। ଯେମିତି ମା ସେମିତି ଝିଅ, ଅପୂର୍ବ ଅପୂର୍ବ ଯୁଗଳବନ୍ଦୀ, ଲକ୍ଷ୍ମୀଙ୍କ ପରି ସୁନ୍ଦର ଆଉ ସରସ୍ୱତୀଙ୍କ ଭଳି ଗୁଣବତୀ, କୋଇଲି ଭଳି ମଧୁର କଣ୍ଠସ୍ୱର, ରମ୍ଭା ଉର୍ବଶୀଙ୍କ ଭଳି ଅପୂର୍ବ ନୃତ୍ୟ ମୁଦ୍ରା, ଚମତ୍କାର ଚମତ୍କାର ସାରଳା, ତୋର ଅପୂର୍ବ ପ୍ରତିଭାବାନ ଝିଅ ସାବିତ୍ରୀ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ନାଇଁ ନାଇଁ, ସାବିତ୍ରୀ ଛୋଟ ପିଲା, ସିଏ ଏବେ ଜମା ବି ପ୍ରସ୍ତୁତ ନୁହେଁ। ଭଗବାନ ତୋ ଝିଅକୁ ଅସାଧାରଣ ପ୍ରତିଭା ଯେତେବେଳେ ଦେଇଛନ୍ତି, ତା ପ୍ରତିବଦଳରେ କିଛି ଭୋଗ ଚଢ଼େଇବାକୁ ହବ ନା? ଯା ଯା, ତୋ ହାତରେ କିଛି ନାହିଁ, ଯାହା ନିର୍ଣ୍ଣୟ କରିବା କଥା ମୁଁ ଆଉ ସ୍ୱାମୀ ପ୍ରଜ୍ଞାନ ସାରଥୀ ନିର୍ଣ୍ଣୟ କରିବୁ। ମୋ ପୁଅ ରାଗ ରାଗିଣୀ ଗାଇ ନ ଉଠେଇଲେ ଆକାଶର ସୂର୍ଯ୍ୟ ଦେବତା ବି ଉଇଁବେନି। ବାବା, ତତେ ବହୁ ପରିଶ୍ରମ କରିବାକୁ ପଡ଼ୁଛି, ଆଉ ତୁ ଚାପରେ ବି ରହୁଛୁ। ପାଞ୍ଚ ଖଣ୍ଡ ଗାଁର ଖବର ବୁଝିକିରି ତୁ ରାତିରେ ଡେରିରେ ଶୋଉଛୁ, ପୁଣି ରାତି ନ ପାହୁଣୁ ତୁ ସଙ୍ଗୀତ ସାଧନା କରୁଛୁ। ବାବା, ତୁ ବିଶ୍ରାମ କେତେବେଳେ ନଉଛୁ? ମା ମା, ଏଇ ନିଅନ୍ତୁ, ଫୁଲ ନେଇ ଆସିଛି। ପାଖ ଗାଁରୁ କିଛି ଲୋକ ପଣ୍ଡିତ ଆଜ୍ଞାଙ୍କୁ ଦେଖା କରିବାକୁ ଅପେକ୍ଷା କରିଛନ୍ତି। ସେମାନଙ୍କୁ କୁହ ଅପେକ୍ଷା କରିବେ, ମୁଁ ଆସୁଛି। ଆଜ୍ଞା। ଆରମ୍ଭ ହେଇଗଲା, ଜଳଖିଆ ଟିକେ ଖାଇବା ପାଇଁ ବି ତୁ ଟାଇମ୍ ପାଇବୁନି। ବୁଝୁଛି, ତୁ ପଞ୍ଚାୟତ ପ୍ରଧାନ, ସମସ୍ତଙ୍କର ଦୁଃଖ ସୁଖ ଦେଖିବା ତୋର କର୍ତ୍ତବ୍ୟ। ତା ବୋଲି ସେମାନେ ନିଜ ସ୍ୱାର୍ଥ ପାଇଁ ଆସିକି ତତେ ସକାଳୁ ସକାଳୁ ହଇରାଣ କରିବେ? ସେମାନେ ବି କ'ଣ କରିବେ ମା, ତମେ ତ ଜାଣିଛ, କିଛି ଦୁର୍ନୀତିଗ୍ରସ୍ତ ସ୍ୱେଚ୍ଛାଚାରୀ ରାଜନେତା ଯେଉଁମାନେ ଆଜି ବି ନିଜକୁ ଜମିଦାର ବୋଲି ଭାବୁଛନ୍ତି, ଗାଁ ଗାଁରେ ଆତଙ୍କ ଖେଳି ନିରୀହ ଗାଁବାଲାଙ୍କ ଜୀବନକୁ ନର୍କ କରିଦେଇଛନ୍ତି। ସେଭଳିଆ ପରିସ୍ଥିତିରେ ସେମାନେ ସାହାଯ୍ୟ ପାଇଁ କାହା ପାଖକୁ ତ ଯିବେ ନା?
ବାଜୁଛି ପରା ବାଜୁ ଥାଉ ମୁଁ ପୁରା ଏଠି ବିଜି ଅଛି ମୋ ସୁନ୍ଦରୀ ସହିତ ସୁନ୍ଦରଗଡ଼ର ସଲମନ ଖାଁ ଏଇଟା ପରା ତାରି ଗୀତ ଆରେ ବାପରେ ମୋ ଛୁଣ୍ଡରୀଟା ସ୍ମାର୍ଟ ହେଇଗଲାଣି କେତେ କ'ଣ ଜାଣିଛି ସେ ତାହେଲେ ଚାଲୁନୁ ଏଇ ସିନେମା ଦେଖିବା ପାଇଁ ତୋର ମୋର ମିଶିକି ଟାଉନକୁ ଯିବା ମଜା ମରିଯାଉ ମୋ ସୁନ୍ଦରୀ ହସୁ ଦେଖିଲା ବେଳକୁ କ୍ୟାଟ୍ରିନା କେବେ କଥା ମନେ ପଡ଼ୁଛି ମୁଁ ମିଛ କହୁଛି ବେଟା ତମେ ଏଠି କ'ଣ କରୁଛ ମୁଁ ଖେଳୁଛି ଯେମିତି ସବୁଦିନ ଖେଳେ ମୁଁ କାମ କରୁଛି ଯେମିତି ସବୁଦିନ କରେ ହେଲେ ତମେ ତ କେତେବେଳେ ବି କାମ କରନି ମୁଁ କାମ କରେନି ଆଚ୍ଛା ବାପା ପାଳ ଗଦା ମୂଳେ ତମେ କି କାମ କରୁଛ ମୁଁ ଟିକେ ଶୁଣେ ମୁଁ ଏଠି ପାଳ ଆମ ଗାଈକି ଖାଇବା ଦରକାର ନା ତାଙ୍କ ଖାଇବା ପାଇଁ ମୁଁ ପାଳ ନେବାକୁ ଏଠିକି ଆସିଥିଲି ତମେ ପୁଣି ଗାଈକୁ ଦାନା ଦେବ ତୁ ପଳା ଏଠୁ ମୋ ମୁଣ୍ଡ ଗରମ କର ନା ମତେ ମୋ କାମ କରିବାକୁ ଛାଡ଼ିଦେ ଯା ପଳା ଆଚ୍ଛା ବାପା ତମ ଲୁଗାପଟା କୁଆଡେ ଗଲା ତୁ ମଙ୍କଡ ଛୁଆ ମତେ ଏତେ କ୍ୱେଶ୍ଚିନ୍ କ'ଣ ପାଇଁ ପଚାରୁଛୁ ବେ ମତେ ଗରମ ହଉଥିଲା ମୁଁ ସେଇଥିପାଇଁ ଖୋଲି ଦେଇଥିଲି ସାର୍ଟ ଅସୁବିଧା କ'ଣ ହେଲା ହଁ ଆଚ୍ଛା ବାପା ଆଜି ତ ଜମା ବି ଗରମ ହଉନି ପୁରା ସୁଲସୁଲି ଥଣ୍ଡା ଥଣ୍ଡା ପବନ ବହୁଛି ମୁରଲୀ ତୁ ଭୁଲି ଯାଉଛୁ ବୋଧେ ମୁଁ ତୋ ବାପା ଆଉ ତୁମ ପୁଅ କୋଉ ପୁଅ ତା ବାପା ସହିତ ଏମିତି କଥାବାର୍ତ୍ତା କରେ ତମେ କର ତମେ ତ ଜେଜେଙ୍କ ସହିତ ସବୁବେଳେ ଏମିତି କଥାବାର୍ତ୍ତା କର ମୁରଲୀ ତତେ ତମେ ତାକୁ ମାରୁଛ କ'ଣ ପାଇଁ ମାରିବିନି ଆଉ କ'ଣ ଧୂପ ନଡ଼ିଆ ଦେଇ ପୂଜା କରିବି ହଁ ପିଲାଟା ଏକଦମ ବିଗିଡ଼ି ଗଲାଣି ନିଜ କଥା ଛାଡ଼ି ଅନ୍ୟମାନଙ୍କ କଥାରେ ବେଶୀ ମୁଣ୍ଡ ଖେଳଉଛି ତମ ପୁଅକୁ ତମେ କିଛି ଶିଖେଇନ ହଁ ତମେ ଭିତରକୁ ଯାଅ ବାବାଙ୍କ କଥା ମାନ ଯାଅ
तुम्हें भितर को जाओ समस्ते तुमको खोजुं तुम जाओ मु गाई मानू को जानी गाई मान को मु दाना दे देबी मामू कर तुम सांगे किसी जरूरी कथा अच्छे तुम्हें जाओ सुना मामू को देखा करिबा पूर्वर तुम शर्ट ठीक रे पिंधि पकाओ जदि देह धरी बंची रहा चाहू ताहले दुआर बंध डे के घर को आसबुन चली जाठू चली जाठू क्षमा कर क्षमा कर भूल एमती मूल के मो पर दया मो चाकरी नियोने घर मोर छोट छोट पा अच्छा रोजगार करने कई ना मो दरमा पैसा मो घर चले ठीक अच्छे जहा जमी चली चली था जमी कहीं के चली आस एठी क्या आश्रम हम जान स्वामी प्रज्ञा सारथी आश्रम ताको जन्मदिन रे प्रथम इटा पड़ कौन है आश्रम या आगुरा आम गाँव दी दीटा आश्रम अच्छी आश्रम कौन दरकार सेमती भी पोखरी पते आश्रम या गाँव लोक मैंने कौन करेंगे एमती रे तो खरा दिन आसला मात्र गाँव लोक मैंने जल कष्ट भोगुंत पोखरी पते आम मैंने कौन करूँ भावुंत ना ना छाड़ा मत गोटे कथा कह पोखर जो सब मछ मैंने अच्छा से मैंने कड़े जी सब वर्ष चढ़ई मैंने ठीक आसुले से मैंने पुणी कड़े जी गोटे आश्रम पर तुम मढ़ई मनीषा भाई जीवंत प्राणी मान कष्ट कौन भल कथा आम से सब क्या किसी जानू जमीदार दया सागर बाबू जहाँ कहले आम से जमीदार बाबू मुझे भल भाव जानी पोखरी विषय मुझे कथा से मो कथ निश्चय रखे से तुम कथा कहीं शुणी तुमर एमती की पावर अच्छी तुम्हें बोध जानी ना भाई मो माँ मोहनवंशी मंदिर प्रसिद्ध दासी ठाकुर दासी मान को सम्मान दिखा बोध तुम जान ठाकुर दासी मैंने प्रभु प्रति पूरा समर्पिता से देवंशी जमीदार बाबू मो माँ सबु कथा मानन आउ तांको झियो जाए किछि अनुरोध कले से ता अनुरोध रखिबेनी निश्चय रखिबे हां हां रखिबेनी काहे की निश्चय रखिबे ना हां हां दे दे थकिबे ना तम ऊपर भी सम्मान गराको उजाड़ी पकाइबे हां हां से मत्ते भी सम्मान करन एथरे एमिति हसिबार कोन अछि हां
ସେ ମୋ କଥା ନିଶ୍ଚୟ ଶୁଣିବେ ଆଉ ସେ ଆଶ୍ରମ କାମ ନିଶ୍ଚୟ ବନ୍ଦ କରିବେ। ହଉ ହଉ, ତମ ମା ସିନା ଅନ୍ୟ କୋଉ କଥା ଜମିଦାର ବାବୁଙ୍କୁ ମନେଇ ଦେବେ, ହେଲେ ଏଇଟା ଏମିତି କାମ ଯେ ଜମିଦାର ବାବୁଙ୍କ ପକେଟରୁ କଞ୍ଚା ପଇସା ଯିବ, ସେ କେବେ ବି ଏ କାମ ବନ୍ଦ କରିବା ପାଇଁ ରାଜି ହେବେନି। ପଞ୍ଚାୟତ ଅନୁମୋଦନ କଲା ପରେ ଏ କାମ ଆରମ୍ଭ ହେଇଛି। ଯଦି ପଞ୍ଚାୟତକୁ କହି ତମେ କାମ ବନ୍ଦ କରିପାରିବ ତାହେଲେ କର, କିନ୍ତୁ ସେ ପର୍ଯ୍ୟନ୍ତ ଆମର କାମ ଚାଲୁ ରହିବ। ପଞ୍ଚାୟତ ପ୍ରଧାନଙ୍କ ସହ ଦେଖା କରିବାର ଅଛି। ହେଲେ ମା, ଗ୍ରାମ ସହ ତ କାହିଁ କେତେ ଘଣ୍ଟା ଆଗରୁ ସରିଗଲାଣି, ତମେ ଆସନ୍ତା ସପ୍ତାହକୁ ଆସ। ନାଇଁ ନାଇଁ, ମୋତେ ଆଜି ଯେମିତି ବି ହେଲେ ଦେଖା କରିବାର ଅଛି। ଆପଣ ଜାଣିଛନ୍ତି ଗୋଟେ ଜରୁରୀ କଥା ହବା ପାଇଁ ମୁଁ କେତେ ଦୂରରୁ ଆସିଛି, ମୁଁ ଆଜି ଯେମିତି ବି ହେଲେ ତାଙ୍କ ସହ କଥା ହେବି। ଆଜି ଦେଖା କରିବା ସମ୍ଭବ ନୁହେଁ, ତମେ ଆସନ୍ତା ସପ୍ତାହକୁ ଆସ। ପଣ୍ଡିତ ମହାଶୟ ଘରୋଇ କାମରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଆପଣ ମନା କରନ୍ତୁନି, ଆପଣ ଯାଇ କୁହନ୍ତୁ ମୁଁ ବଂଶୀପୁରରୁ ଆସିଛି। ଏ ବଂଶୀପୁରୁ? ତମେ ତାହେଲେ ସେ ସ୍ୱାମୀଜୀଙ୍କର ଜନ୍ମ ମହୋତ୍ସବ ବିଷୟରେ ଆସିଛ, ଏ କଥା ତ ମୋତେ ଆଗରୁ କହିବା କଥା ନା। ହଉ ହଉ ହଉ, ତମେ ଥାଅ, ମୁଁ ପଣ୍ଡିତ ଆଜ୍ଞାଙ୍କୁ ଡାକିଦେଉଛି, ଥାଅ। ପଞ୍ଚାୟତ ପ୍ରଧାନଙ୍କୁ ଦେଖା କରିବା ଆଗରୁ ମୁଁ ଟିକେ ରେଡ଼ି ହେଇଗଲେ ଭଲ ହବ। ମୁଁ ତାଙ୍କୁ କ'ଣ କହିବି, କେମିତି କହିବି, ଯାଉଛି ଟିକେ ପ୍ରାକ୍ଟିସ୍ କରିଦେବି। ଦେଖନ୍ତୁ ଆଜ୍ଞା, ଆମ ଗାଁରେ କିଛି ଲୋକ ପୋଖରୀ ପୋତି ସେଠି କୋଠାବାଡ଼ି ତିଆରି କରୁଛନ୍ତି। ସେମାନେ କହୁଛନ୍ତି ଯେ ଏସବୁ କାମ ପାଇଁ ତାଙ୍କୁ କୁଆଡ଼େ ପଞ୍ଚାୟତ ସମିତି ଅନୁମତି ଦେଇଛି। ମୋତେ କାଇଁ ଭାରି ସନ୍ଦେହ ହେଉଛି, ସେମିତି ହେଲେ ଆମ ଗାଁ ପରିବେଶ ପୁରାପୁରି ନଷ୍ଟ ହେଇଯିବ। ତମକୁ କିଛି ଦେଖାଯାଉନି କି? ହଁ, ତମ ଅଖି ଦିର କ'ଣ ଖାଲି ଦେଖେଇ ହବାକୁ ଅଛି ନା ସେଥିରେ କିଛି ଦେଖାଯାଉଛି? ତମେ ମୋତେ ସେମିତି କାହିଁ ଚାହୁଁଛ? ଅତି ସୁନ୍ଦର ଗ୍ରାମ୍ୟ ଲଳନ, ଆଚ୍ଛା ତୁ ଏ ଗାଁର ତ ନୁହ, ତତେ କାହିଁ ଏ ଗାଁରେ ଆଗରୁ ମୋତେ ଦେଖିଲା ଭଳିଆ ମନେ ହଉନି? ଚୁପ୍ କର କହିଦଉଛି, ଝିଅ ପିଲାମାନଙ୍କ ସାଙ୍ଗରେ କେମିତି ବ୍ୟବହାର କରେ ଯେ ସେଟା ତମେ ଜାଣିନ କି? ମୁଁ ଭଲରେ ଭଲରେ କହିଦଉଛି, ତମେ ଯଦି ଏଇ ମୁହୂର୍ତ୍ତରେ ମୋ ସହିତ ଅଭଦ୍ରାମୀ ବନ୍ଦ ନ କରିଛ ତାହେଲେ ମୁଁ ଅତ୍ୟନ୍ତ ଭଦ୍ରାମୀ ସହିତ ଉଚିତ ଶିକ୍ଷା ଦେବି। ତୁ ମୋତେ ଉଚିତ ଶିକ୍ଷା ଦେବୁ, ପୁଣି ଏଇ ଘରେ ମୋରି ଘରେ? ହଁ,
ଏଇଟା ତମ ଘର? ହେଲେ ଦେଖିଲି ମୋ ଭାଗ୍ୟ ତ ଖରାପ, ଛୋଟ ଦରବାର ଲୋକମାନେ ଅଭିବେକି ବୋଲି ମୁଁ ଭାବିଲି, ସେଥିପାଇଁ ଉଚ୍ଚ ଦରବାରକୁ ଆସିଲି। ଏଠି ମୋତେ ନ୍ୟାୟ ମିଳିବ ବୋଲି ମୋ ଅଭିଯୋଗ କେହି ନା କେହି ଶୁଣିବେ, କିନ୍ତୁ ଏ ବଡ଼ ବଡ଼ିଆ ଲୋକଙ୍କ ପାଖରେ ନ୍ୟାୟ କି ଧର୍ମ କିଛି ନାହିଁ। ସେଠି ଯେତିକି ଅନାଚାର, ଏଠି ତାଠୁ ବି ଅଧିକା ଅନାଚାର। ଯଦି ପଞ୍ଚାୟତ ପ୍ରଧାନ ଏମିତି, ତାହେଲେ କିଏ ସେଠି ପାଟି କରୁଛି?